हेलो नमस्कार मु मिस्टर चक्र मु आज आसी झारखंड गाना होची कुंदवाड़ा गोटे हाट हो तो बहुत स्पेशल हाट हुए बोली शुणा पाई बर्तमान आम यहाँ सहित यहाँ सहित आसलु गाँ तो कम से कम हो 4-5 किलोमीटर तो बर्तमान साइकेल आसी जाइए बुलावाई हाट को देखा कौन हो कौन नहीं हाट तो देखा जा बड़ बोली तो सबुआड़े मुझे देखी जदि मो चैनल आप नुआ अच्छा तो चैनल को सब्सक्राइब करंतु वीडियो को जदि भल लगुच वीडियो को लाइक कमेंट शेयर कर दे तो चलतु देखा कुंदवाड़ार हाट पूरा सब हांडिया आउे सब अच्छी साड़ भी फाड़ ऊपर अच्छी एपटे कहले चारिआडे एमती अच्छी हाथ नाम आगुरा सब कहते पाचिया बोली कहती से सब कौन सब हो जाने आई साइड रहा बेंट दांतवाड़ी सब एमती सब प्रकार पत्र सब सब दांतवाड़ी पात्र सब लंबा दांतवाड़ी सब रखाई चारिआडे एडे सब कुला पाचे सब मिले से रहा हांडिया चलवाई जिन सब आम आदिवासी कल्चर झाड़ू आदिवासी झाड़ू एमती सब बनाते ये सब सुखुआ सब सुखुआ रखाई सुखुए को सब गा देते यहाँ पे सब देखिए एडी सब एगुरा दान रखापी एटा सब दान रखा जाए ये
ଗାଁ ଗହଳିରେ ଦେଖିଥିବେ ଏଇଗୁଡ଼ା ସବୁ ଦାନ ଫାନ ରଖାଯାଏ। ଆଉ ଏପଟେ ରହିଲା ସବୁ ଦେହରେ ଲଗାଇବା ପାଇଁ ସାବୁନ ଫାବୁନ ଆଉ ସବୁ ଏମିତି ହେଇକି ରହିଛି। ଆଉ ଟାଇମ୍ ପାର ବିଡ଼ିଂ ଭାଇ। ଆଉ ଏପଟେ ରହିଲା ଗୁଣି ଗାରେଡ଼ି ନିଆ ତ ବାତ ରାନରେ ଅଛି ଇଟାରେ ଦେଖନ୍ତୁ ଏଠି ସବୁ ପ୍ରକାର ଆପଣ ପାଇପାରିବେ କି ଯାହା ବି ଆପଣଙ୍କ ଦେହରେ ଯାହା ଯେତିକି ଅସୁବିଧା ହେଉଥିବ ଏଥିରୁ ସବୁ ଆପଣଙ୍କୁ ମିଳିଯାଇପାରେ। ଆଉ ଏପଟେ ରହିଲା ଡିସ୍ ପିସ୍ ସବୁ ଯାହା ଯେମିତି ଆପଣଙ୍କ ଦରକାର ଡ୍ରେସ୍ ଜ୍ୟାକେଟ୍ ସବୁ ପ୍ରକାର ଜିନିଷ ଏଇଠୁ ଆପଣଙ୍କୁ ମିଳିଯିବ। ଆଉ ଏପଟେ ରହିଲା ଆପଣ ମୋବାଇଲ କଭର ସେପଟେ ରହିଲା ଏମିତି ସବୁ ସେପଟେ ସାଇଡ୍ ରହିଲା ଗ୍ୟାରେଜ ଷ୍ଟେସନାରୀ ଜିନିଷ। ଆଉ ଏଠି ରହିଲା ଯାହା ବି ଯେତେ ଚପଲ ସବୁ ତ ନାହିଁ ଓନ୍ଲି ଚପଲ ରହିଲା। ଆଉ ସେପଟେ ସାଇଡ୍ରେ ରହିଲା ବିଭିନ୍ନ ପ୍ରକାର ସବୁ ଜିନିଷ ସବୁ ରହିଛି। ଚପଲ ଏଟା କୁନ୍ଦବେଡ଼ାର ଏଇଟା ଗୋଟେ ସଣ୍ଡେ ହାଟ ବହୁତ ବଡ଼ ହାଟ ହୁଏ। ଏଇ ଜାଗାରେ ଆପଣ ଯାହା ଖୋଜିବାକୁ ଚାହିଁବେ ସେଇଟା ଆପଣଙ୍କୁ ମିଳିଯିବ। ତାପରେ ବି ଏଇ ଜାଗାରେ ସିର୍ଫ ସଣ୍ଡେକୁ ହିଁ ସଣ୍ଡେ ହାଟ ହୁଏ। ତ ଏଇଠି ଆପଣ ଯାହା ଯଦି ଚାହିଁବେ ତ ସାମୋସା ସବୁ କିଛି ଏଇଠି ମିଳିଯିବ। ତାପରେ ଏଠି ସବୁ କଞ୍ଚା ମାଂସ ଏଠି କାଶୀ ମାଂସ ଥୁଆ ହେଇଛି। ଏଠି ସବୁ କାଶୀ ମାଂସ ଆଉ ଏପଟେ ପୋଡ଼ା ମାଂସ ଏଠି ଦେଖନ୍ତୁ ଏଠି ପୋଡ଼ା ମାଂସ କୁକୁଡ଼ାର ପୋଡ଼ା ମାଂସ ତିଆରି ହେଉଛି। ଏପଟେ ସବୁ ଦେନା ବାରା ଶୁକୁରି ତାପରେ ଦେଖନ୍ତୁ ସେପଟେ ସାଇଡ୍ ରହିଲା ରସି ଗୁଦାମ। ଆଉ ଏଠି ବିଭିନ୍ନ ପ୍ରକାର ସବୁ କିଛି ଜିନିଷ ମିଳିପାରେ। ଆଉ ଏପଟେ ରହିଲା କଲିଜା କରାଟ ସବୁ ପ୍ରକାର ସବୁ ମିଳିଯିବ ଆପଣଙ୍କୁ। ଆପଣ ଯେଉଁଟା ଚାହିଁବେ ସେଇଟା ମିଳିଯିବ। ଏଠି ଶୁକ୍ଲା ଚିଲ୍କେ କିଲୋ ନା କଦ ବେଶୀ ଟିକେ ହଁ ଏଠି ଦେଖନ୍ତୁ ଏଠି ଆପଣ କମ୍ ସେ କମ୍ 20 ଟଙ୍କାରେ ଆପଣଙ୍କୁ ମିଳିଯିବ ବହୁତ ସୁବିଧା। ଆଉ ଏପଟେ ରହିଲା ମାଂସ ରହିଲା ଆପଣ ଯେମିତି ଚାହିଁବେ ସେମିତି ମାଂସ ନେଇପାରିବେ। ଆଉ ଏଠି କୁକୁଡ଼ା ଛାରିଆଟେ